ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିମାନଟି ଅବତରଣ ବେଳେ ଘଟିଛି ଅଘଟଣ, ଫାଟିଯାଇଛି ଇଣ୍ଡୁକୋ ବିମାନର ଚକ। ମିଳିଥିବା ସୂଚନା ମୁତାବକ କେରଳର କନ୍ନରରୁ କର୍ଣ୍ଣାଟକର ହୋବିଲକୁ ଆସୁଥିବା ଇଣ୍ଡୁକୋ ବିମାନ ହୋବିଲ ବିମାନବନ୍ଦରରେ ଅବତରଣ କରୁଥିଲା ବେଳେ ଏହାର ଚକ ଫାଟିଯାଇଥିଲା। ସୋମବାର ସନ୍ଧ୍ୟାରେ ହିଁ କର୍ଣ୍ଣାଟକର ହୋବିଲ ବିମାନବନ୍ଦର ଅବତରଣ ସମୟରେ ବିମାନର ଟାୟାରଟି ହିଁ ଫାଟିଯାଇଥିଲା। ତେବେ ବର୍ତ୍ତମାନ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ମଙ୍ଗଳବାର ଇଣ୍ଡିଗୋ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ବିମାନକୁ ଯାଞ୍ଚ ପାଇଁ ନିଆଯାଇଛି, କାରଣ ଇଣ୍ଡିଗୋ ବିମାନ କନ୍ନରରୁ ହୁବୁଲି ଅଭିମୁଖେ ଯାଉଥିଲା। ସୋମବାର ସନ୍ଧ୍ୟାରେ ଅବତରଣ ସମୟରେ ହିଁ ଏହି ଘଟଣା ଘଟିଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ କୌଣସି ବହୁତ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କାରଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଓ ତା ସହିତ କ୍ରୁ ମେମ୍ବର ମଧ୍ୟ, କାରଣ ଅବତରଣ ବେଳେ ହିଁ ଫାଟି ଯାଇଥିଲା ଇଣ୍ଡିଗୋ ବିମାନର ଚକ। ସମସ୍ତେ ଡରି ଯାଇଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ବହୁତ ଭଲ କଥା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଓ କ୍ରୁ ମେମ୍ବର, କାରଣ ବିମାନଟି ସୋମବାର ହିଁ ସନ୍ଧ୍ୟାରେ ଘଟଣାଟି ଘଟିଛି। ସୋମବାର ଦିନ ସନ୍ଧ୍ୟାରେ ଯେତେବେଳେ ଯାଉଥିଲା ସେତେବେଳେ ହିଁ ଅବତରଣ କରୁଥିଲା, ସେତେବେଳେ ହିଁ ଏ ଘଟଣାଟି ଘଟିଛି, ଯାହାଫଳରେ ସମସ୍ତ ଯାତ୍ରୀ କିନ୍ତୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।